କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ଆପଣ ସେବକଙ୍କୁ ମନେକରି କାମ କରିବା ପାଇଁ ଆପଣ ଏଠି ଚାକିରି କରିଛନ୍ତି, ଯଦି ନ ପାରୁଛନ୍ତି ଇସ୍ତଫା ଦିଅନ୍ତୁ। ଏଡ଼େ ବଡ଼ ବିଶୃଙ୍ଖଳା ରଥର ହେଲା, କାର୍ଯ୍ୟାନୁଷ୍ଠାନ କିଛି ନାହିଁ। ଆଜି ବର୍ତ୍ତମାନ ମହାପ୍ରଭୁଙ୍କର ମହାପ୍ରଭୁ କ୍ଷୀର ହୋଇପାରୁନି, ବନକ ଲାଗି ହୋଇପାରୁନି, କାଳିଆ ସାଆନ୍ତଙ୍କର ଏହାର କାରଣ କ'ଣ? ତାହେଲେ ଆପଣ କାହିଁ ସ୍ଥାୟୀ ପ୍ରଶାସକ ହୋଇଛନ୍ତି? ଆପଣ ସ୍ଥାୟୀ ପ୍ରଶାସକ ନୁହଁ, ଆପଣ ଅପାରଗ ପ୍ରଶାସକ। ପୁଣି ଅଡ଼ୁଆରେ ଶ୍ରୀମନ୍ଦିର ପ୍ରଶାସନ, ବନକ ଲାଗି ନୀତିକୁ ନେଇ ମୁହାଁମୁହିଁ ସେବାୟତ ଓ ପ୍ରଶାସନ। ଆଜି ବନକ ଲାଗି ନୀତି ପାଇଁ ପ୍ରସ୍ତୁତ ଦତ୍ତ ମହାପାତ୍ର ସେବକ। ମହାପ୍ରଭୁଙ୍କ ସେବା ଆଗ ନା ଶ୍ରୀମନ୍ଦିର ପ୍ରଶାସନର ଜିଦ ଆଗ? ଆଜି ବନକ ଲାଗି ନୀତି ପାଇଁ ପ୍ରସ୍ତୁତ ଦତ୍ତ ମହାପାତ୍ର ସେବକ। ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନିର୍ଦ୍ଦେଶ ମାନିନଥିଲେ ସେବାୟତ। ଅଭିଜ୍ଞତା ନଥିବା ନବନିଯୁକ୍ତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ପାରଦର୍ଶିତା ଅଭାବରୁ ଏପରି ସମସ୍ୟା ହେଉଥିବା ଅଭିଯୋଗ କରିବା ସହ ମୁଖ୍ୟ ପ୍ରଶାସକଙ୍କ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପ୍ରସଙ୍ଗରେ ଗଜପତି ମହାରାଜଙ୍କ ହସ୍ତକ୍ଷେପ ଜରୁରୀ ବୋଲି କହିଛନ୍ତି ସେବାୟତ। ରେକର୍ଡ ଅଫ୍ ରାଇଟ୍ସ ଓ ଶ୍ରୀମନ୍ଦିର ପରମ୍ପରାକୁ ଅଣଦେଖା କରି ଗତକାଲି ବନକ ଲାଗି ନୀତି କରିବାକୁ ନିର୍ଦ୍ଦେଶ ଦେବା ସହ ନିର୍ଦ୍ଦେଶ ପାଳନ ନକଲେ କଠୋର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚେତାବନୀ ଦେଇଥିଲେ ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ। ବନକ ଲାଗି ନୀତିରେ ଦତ୍ତ ମହାପାତ୍ର ସେବକମାନେ ଅସହଯୋଗ କରିବାରୁ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବା ପ୍ରତିକ୍ରିୟା ଉପରେ କ୍ଷୋଭ ପ୍ରକାଶ କରିଛନ୍ତି ସୁଦର୍ଶନଙ୍କ ମୁଖ୍ୟ ବାଡ଼ଗ୍ରାହୀ ନବକିଶୋର ପତି ମହାପାତ୍ର। ରେକର୍ଡ ରାଇଟ୍ ଅଛି, ବୁଧବାର ଗୁରୁବାର ଦୁଇଟା ମନେ ଗୁରୁବାର କରାଯାଏ, ଯଦି ଅତି ବିଶେଷ ଅସୁବିଧା ହୁଏ ବୁଧବାର କରାଯାଏ। କୌଣସି ଜାଗାରେ କୌଣସି ଗୋଟେ ତ୍ରୁଟି ରହୁଛି ଯେହେତୁ ଏଇଟାର ସମାଧାନ ହେଇପାରୁନି, ତା ମୁଁ ବି ଏପର୍ଯ୍ୟନ୍ତ ବୁଝିପାରୁନି କ'ଣ କେଉଁଠି ରହିଛି। ଯଦି ଆମେ ଚାହିଁବା ଏଇ ସେବା ଆମକୁ ଗଜପତି ମହାରାଜଙ୍କ ପକ୍ଷରୁ ଆମକୁ ଦିଆଯାଇଛି, ତେଣୁ ଗଜପତି ମହାରାଜଙ୍କର ପରାମର୍ଶ ନେଇକରି ଏହାର ସମାଧାନ କଲେ ସବୁଠୁ ସୁନ୍ଦର ମାନେ କାର୍ଯ୍ୟକ୍ରମଟି ହେବ। ଶଙ୍କରାଚାର୍ଯ୍ୟ ପଛରେ ଗଜପତି ଆମର ଆଗ, ଗଜପତିଙ୍କର ପରାମର୍ଶ ନିଆଯାଉ, ଗଜପତି ଏହା ଉପରେ କ'ଣ କହୁଛନ୍ତି, ଗଜପତିଙ୍କର ପରାମର୍ଶ ନେଲେ ଏହାର ସମାଧାନ ନିଶ୍ଚିନ୍ତ ଭାବରେ ବାହାରିବ। ପରମ୍ପରା ଭାଙ୍ଗି କ'ଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ? ରଥଯାତ୍ରା ବିଶୃଙ୍ଖଳା, ଚାରିଦୁଆର ଖୋଲିବା ପ୍ରସଙ୍ଗ ପରେ ଏବେ ମହାପ୍ରଭୁଙ୍କ ବନକ ଲାଗିରେ ଅନିଶ୍ଚିତତା ଦେଖାଯିବା ଯୋଗୁଁ ସମସ୍ତଙ୍କ ଟାର୍ଗେଟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଦାୟିତ୍ୱ ନେବା ସମୟରେ ସମସ୍ତଙ୍କ ସହଯୋଗରେ କାମ କରିବାକୁ ପ୍ରତିଶ୍ରୁତି ଦେଇ ଏବେ ଭୁଲି ଯାଇଛନ୍ତି ପ୍ରଶାସକ। ହେଉଛି ନୀତିକାନ୍ତି କିଭଳି ଶୃଙ୍ଖଳିତ ହେଇପାରିବ, ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ। କାରଣ ବିଗତ ଦିନମାନଙ୍କରେ ଆମେ ଦେଖିଛୁ ସେବାୟତ ସେବାୟତ ମଧ୍ୟରେ ବିବାଦ ରହୁଛି, ନୀତିକାନ୍ତି ମଧ୍ୟ ବିଭ୍ରାଟ ହେଉଛି, ଦୂର ହେଉଛି, ବିଳମ୍ବ ହେଉଛି, ନୀତିକାନ୍ତି ସାର୍ ଶୃଙ୍ଖଳିତ ହେଇପାରିବ? ନୀତିକାନ୍ତିକୁ ଶୃଙ୍ଖଳିତ କରିବାକୁ ହେଲେ ସମସ୍ତଙ୍କ ସହଯୋଗ ଦରକାର, ସମସ୍ତଙ୍କ ସାଙ୍ଗରେ ନେଇକି କାମ କରିବା ପାଇଁ ଆମେ ପ୍ରୟାସ କରିବୁ। ଏବଂ ମୁଁ ଆଶା ରଖୁଛି ନିଶ୍ଚିତ ଭାବରେ ଯେ କୌଣସି କ୍ରସ୍ ପର୍ପସେସ୍ରେ କେହି ଆମେ କାମ କରିବା ନାହିଁ। ମନେଇବା ଦାୟିତ୍ୱ ଆପଣଙ୍କର ବୋଲି ଆପଣଙ୍କୁ ଏଠି ପ୍ରଶାସକ କରାଯାଇଛି, କିନ୍ତୁ ଫ୍ୟାକ୍ଟ୍ରି ନୁହେଁ ଯେ ଆପଣ ଧମକେଇ କରିବେ, ଆପଣ ମନେଇକି କରିବେ, ଆପଣ ମନେଇ ପାରୁନାହାନ୍ତି। ୟା ପୂର୍ବରୁ ପ୍ରଶାସକ ମନେଇ କରୁଥିଲେ, ଟଣାଟଣି ହେଲା ପରେ ସତ୍ୟଲିପି କଢ଼ା ହେବ, ରେକର୍ଡ ଅଫ୍ ରାଇଟ୍ସ କଢ଼ା ହେବ, କଢ଼ା ହେଲେ ବାହାରିବ ନାହିଁ, ଗୁରୁବାର ଦିନ ହିଁ ହେବା କଥା। ତେଣୁ ଗୁରୁବାର ଦିନ ସେମାନେ ଯାହା କହୁଛନ୍ତି, ଦତ୍ତ ମହାପାତ୍ର ସେବକମାନେ ଠିକ୍ କହୁଛନ୍ତି ଯେ ଆମେ ଯେଉଁଦିନ ସତ୍ୟଲିପି ରହିଛି ସେଇଦିନ କରିବୁ, ଆମେ କାହିଁ ବୁଧବାର ଦିନ କରିବୁ? ତେଣୁ ଏଠି ପ୍ରଶ୍ନ ଉଠୁଛି, ସେ ଧମକାଉଛନ୍ତି ପ୍ରଶାସକ, ତମେ ନ କଲେ ଆମେ ଅନ୍ୟ ସେବକଙ୍କୁ ଦାୟିତ୍ୱ ଦେବୁ, ଆମେ ପଚାରୁଛୁ ସେ ସେବକ ଯଦି ଭୁଲ କରିବେ ପୁଣି ଆଉ କାହାକୁ ଦାୟିତ୍ୱ ଦେବେ, ତାପରେ କହୁଛନ୍ତି ଆଉ ଜଣଙ୍କୁ ଦେବୁ, ଯଦି ସିଏ ଯଦି ନ କରିବେ ତାହେଲେ ଆଉ କ'ଣ କରିବେ? ମୁଖ୍ୟ ପ୍ରଶାସକ ଆସି କରିବେ ନା ଚିଫ୍ ସେକ୍ରେଟାରୀ କରିବେ? କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ଆପଣ ସେବକଙ୍କୁ ମନେକରି କାମ କରିବା ପାଇଁ ଆପଣ ଏଠି ଚାକିରି କରିଛନ୍ତି, ଯଦି ନ ପାରୁଛନ୍ତି ଇସ୍ତଫା ଦିଅନ୍ତୁ। ଏଡ଼େ ବଡ଼ ବିଶୃଙ୍ଖଳା ରଥର ହେଲା, କାର୍ଯ୍ୟାନୁଷ୍ଠାନ କିଛି ନାହିଁ। ଆଜି ବର୍ତ୍ତମାନ ମହାପ୍ରଭୁଙ୍କର ମହାପ୍ରଭୁ କ୍ଷୀର ହୋଇପାରୁନି, ବନକ ଲାଗି ହୋଇପାରୁନି, କାଳିଆ ସାଆନ୍ତଙ୍କର ଏହାର କାରଣ କ'ଣ? ତାହେଲେ ଆପଣ କାହିଁ ସ୍ଥାୟୀ ପ୍ରଶାସକ ହୋଇଛନ୍ତି? ଆପଣ ସ୍ଥାୟୀ ପ୍ରଶାସକ ନୁହଁ, ଆପଣ ଅପାରଗ ପ୍ରଶାସକ। ବନକ ଲାଗି ଅନିଶ୍ଚିତତା ହେଉ କି ରତ୍ନଭଣ୍ଡାର ପ୍ରସଙ୍ଗ କିମ୍ବା ଚାରିଦ୍ୱାର ଖୋଲିବା ପ୍ରସଙ୍ଗ, ସବୁଥିରେ ଭକ୍ତ ଓ ସେବାୟତଙ୍କ ଆକ୍ରୋଶର ଶିକାର ହେଉଛନ୍ତି ନବନିଯୁକ୍ତ ସ୍ଥାୟୀ ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ। କେବେ ଶ୍ରୀମନ୍ଦିରରେ ଆସିବ ଶୃଙ୍ଖଳା ଓ କେବେ ମହାପ୍ରଭୁଙ୍କ ନୀତିକାନ୍ତି ହେବ ଶୃଙ୍ଖଳିତ, ତାହା ଉପରେ ରହିଛି ଭକ୍ତଙ୍କ ନଜର। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ସନାତନ ଗଣେଶଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।